ଆଜି ଭିଡିଓ କରିବା ପାଇଁ କାହିଁକି ଟାଇମ ପାଇଲିନି ଜାଣନ୍ତି ସାଙ୍ଗମାନେ? ଶ୍ରୀରାମ ସାଙ୍ଗମାନେ ତିମିଣ୍ଟି ବ୍ଲଗକୁ ସ୍ୱାଗତମ୍। ସବୁଦିନ ପରି ଦୁକାନଟା ଖୋଲିଥିଲା, ଖୋଲି ସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଜଣେ ଭଉଣୀ। ଆଉ ସେ ଦେବକୁରୁ ଆସିଥିଲେ, ଆଉ କହିଲେ ସେ 20 ଟଙ୍କା ଖାଇବେ, ଆଉ ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇଥିଲି। ଆଉ ଜଣେ ଭଉଣୀ ଭିଡିଓ କରୁଥିଲି ବୋଲି ଲାଜରେ ସେ ଲୁଚି ଯାଉଥିଲେ। ଆଉ ଜଣେ ଭଉଣୀ କହିଲେ କି ଭିଡିଓରେ ମୁଁ ଆସିଲେ କିଛି ପ୍ରୋବ୍ଲେମ ନାହିଁ। ଆଉ ହଁ, ତାଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ତାଙ୍କୁ ଗୋଟେ ମୁଁ ଏକ୍ସଟ୍ରା ବି ଦେଇ ଦେଇଥିଲି। ଏଥର ମୁଁ ନେଇ ଆସିଛି, ଏଥର ମୁଁ ଡାଇନିଂ ଟେବୁଲ ଆଉ ଦେଇଥିଲା ସେଟା ଉଠି ଦେଇକି ମୁଁ କେବିନ ଟା ନେଇ ଆସିଛି, କାହିଁକି ନା ଡାଇନିଂ ଟେବୁଲ ରେ ବେପାର କରିବା ପାଇଁ ବହୁତ କଷ୍ଟ ହଉଛି। କେବିନ ଟା ମୁଁ ତିଆରି କରି ନେଇ ଆସିଛି, କାହିଁକି ନା ଡାଇନିଂ ଟେବୁଲ ମୁଁ ଏଥର ଉଠିଦେବି। ସ୍ପେଶାଲ ପ୍ଲେଟ ଗୁପଚୁପ ଏଥର ତିଆରି ହେଇଯିବ, ସମସ୍ତେ ଆସନ୍ତୁ ଏଥର। ଆଉ ଗରିବ ଭାଇ କି ଟିକେ ଟିକେ ସପୋର୍ଟ କରିଥାନ୍ତୁ, ଆଉ ଲାଇକ୍ କମେଣ୍ଟ ଟିକେ ଦବିକି ଦେଉଥାନ୍ତୁ। ତା ମଝିରେ କିଛି ସମୟ ବେପାର ଜମା ବି ହେଲାନି। ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଆମ ମଧୁପୁରରୁ 3 ଜଣ ଭାଇ ଆଉ 2 ଜଣ ଭଉଣୀ ଆସିଥିଲେ। 3 ଜଣ ଭାଇ କି 30 ଟଙ୍କା ଖାଇବା ପାଇଁ ଦେଇଥିଲେ, ଆଉ 2 ଜଣ ଭଉଣୀ କି ବି 30 ଟଙ୍କା ଖାଇବା ପାଇଁ ଦେଇଥିଲି। ସେଇ ସମୟ କିଛି କଷ୍ଟମର ବି ଖାଇ ପାରୁନଥିଲେ, କାହିଁକି ନା ବହୁତ ଭିଡ ହେଇଥିଲା ତ, ଆଉ 4 ଜଣ ସବୁ ବସିଥିଲେ। ତାପରେ ମୁଁ ଭିଡିଓ କରିବା ପାଇଁ ଜମା ଟାଇମ ପାଇନଥିଲି, କ୍ୟାମେରାମ୍ୟାନ କେହି ନାହିଁ ତ, ଆଉ କାଷ୍ଟମର ମାନେ ପୁରା ହାଉଲା ହାଉଲ ହେଇଗଲେ, କେହି କ୍ୟାମେରା ଧରତେ ବି ଆସିନଥିଲେ। ମୁଁ ଭିଡିଓ କରିବା ପାଇଁ ବି ଟାଇମ ପାଇଲିନି, ଯିଏ କାଷ୍ଟମର ତ ଆସିଲା ଭାଇ ଜଲ୍ଦି ଜଲ୍ଦି ଦିଅ, ଆଉ ମୁଁ ବି ଆଉ ଜଲ୍ଦି ଜଲ୍ଦି ଦେଇ ରହିଲି, ଆଉ ଭିଡିଓ କରିପାରିଲିନି। ଆଉ ଭାଇଙ୍କି ଆସିଥିଲେ ଯୋଗୀରୁ, ଆଉ ସେତେବେଳକୁ ନାଇଁ ମୋ ଆଳୁங்க ନାଇଁ ସରିଯାଇଥିଲା, ଆଉ ଭାଇ କହିଲେ ଭାଇ ମୁଁ ଆସିଛି ମାନେ ଖାଇକି ଯିବି। ଆଉ ଭାଇକିନା ମୁଁ ମନା ନ କରିକି ବାଦାମ ଆଉ ଛୋଲା, ପିଆଜ, ପୁଚକା ଦେଇ ଦେଇଥିଲି, ଆଉ ଖଟା ପାଣି ବି ଦେଇ ଦେଇଥିଲି, ଭାଇ ବି ଖାଇ ଦେଇଥିଲେ।